ସବୁଦିନେ ଆଉ ମାଂସ ଖାଇବା ପାଇଁ ଇଚ୍ଛା ହେଉନି, କିଛି ସ୍ୱାଦର ପରିବର୍ତ୍ତନ କରିବାକୁ ପଡ଼ିବ। ଆଜି ଯଦି କିଛି ମିଠା ଜିନିଷ ମିଳନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ମୁଁ ଯାଇ ଦେଖେ କୋଉଠି ଯଦି କିଛି ମିଠା ଜିନିଷ ମିଳିବ ତାହେଲେ ଖାଇବାରେ ଆଜି ମଜା ଆସିବ। अरे वाह, यही तो मीठा जिनिष मिलीगला खाइबा पई। आखो पाखरे तो कही नहांती, मु जाउची से आखु की आरो रे पसी की आखु खाइबी। ମାମୁ ସେଇଠି ଦେଖନ୍ତୁ କିଏ ଆଖୁ କିଆରରେ ପଶି ଯାଇଛି। ମୋତେ ଲାଗୁଛି ସେଇ ଦୁଷ୍ଟ ଶିଆଳ ହିଁ ହେଇଥିବ। ସିଏ ତ ଆଗଥର ଆଖୁ ଖାଇକି ପଳେଇଥିଲା, କିନ୍ତୁ ଆଜି ତାକୁ ଛାଡ଼ିବିନି। ଦୁଷ୍ଟ ଶିଆଳ, ତୁ ମୋର ଆଖୁ ଚୋରି କରିକି ଖାଉଛୁ, ରହ ତତେ ମୁଁ ଏବେ ମଜା ଚଖଉଛି। ବାଘମାମୁଁ ମାରନି, ଛାଡ଼ିଦିଅ ଛାଡ଼ିଦିଅ, ମାରନି ବାଘମାମୁଁ, ଛାଡ଼ିଦିଅ ଛାଡ଼ିଦିଅ। ଦୁଷ୍ଟ ଶିଆଳ, ତୋତେ ମୁଁ ଆଜି ଛାଡ଼ିବିନି, ତୋତେ ଆଜି ମୁଁ ମାରୁ ମାରୁ ମାରିଦେବି। ବାଘମାମୁଁ ମୋତେ ଛାଡ଼ିଦିଅ, ମୁଁ ଆଉ କେବେ ବି ଚୋରି କରିବା ପାଇଁ ଆସିବିନି, ଛାଡ଼ିଦିଅ ମୋତେ ବାଘମାମୁଁ। ଚୁପ୍କି ଏଠୁ ମୋତେ ଦୌଡ଼ିକି ପଳେଇବାକୁ ପଡ଼ିବ, ନହେଲେ ବାଘମାମୁ ମୋତେ ଆଜି ମାରୁ ମାରୁ ମାରିଦେବ। ଏଇ ଦୁଷ୍ଟ ଶିଆଳ, ତତେ ଯଦି ମୁଁ ଆଉ ଥରେ ଆଖୁ କିଆରରେ ଦେଖିଛି ସେଇଠି ହିଁ ମାରିକି ଖାଇଯିବି। ଇ ବାବାରେ ମରିଗଲି ରେ। ଦୁଷ୍ଟ ବାଘ, ତୁ ଆଜି ମୋତେ ବହୁତ ମାରିଛୁ, ରହ ମୁଁ ଆଖୁ ଗୁଡ଼ା ତୋର ଶେଷ କରିଦେବି। ଆରେ ଆରେ, କିଏ ମୋର ଏତେ ବଡ଼ ସର୍ବନାଶ କଲା, ମୋ ଆଖୁ ଗୁଡ଼ା କାଟିକି ନେଇଗଲା। ମୋତେ ଲାଗୁଛି ସେଇ ଦୁଷ୍ଟ ଶିଆଳର ହିଁ କାମ। ଦୁଷ୍ଟ ଶିଆଳ, ତୁ ଆଉ ଥରେ ଆଇ, ଏଇ ଠେଙ୍ଗାରେ ପିଟି ପିଟି ତ ଗୁଡ଼ ଭାଙ୍ଗିଦେବି। ଏଇ ମାଙ୍କଡ଼, ଚାରିଆଡ଼େ ନଜର ରଖିଥିବୁ, ଆଉ ସେଇ ଶିଆଳ ଆସିଲେ ମୋତେ କହିବୁ। ଆଚ୍ଛା, ତମେ ଦି ଜଣ ଏଇ ଆଖୁ କିଆରରେ ପହରା ଦଉଛ, ରୁହ ମୋ ନାଁ ବି ପଲଟୁ, ଯେମିତି ହେଲେ ବି ଏଇଠୁ ଆଖୁ ଚୋରି କରିକି ହିଁ ନେବି। ମୁଁ ଏଇଠି ହିଁ ଅପେକ୍ଷା କରିଥାଏ, ଯେତେବେଳେ ଏମାନେ ଏଇଠୁ ଯିବେ ଏଇଠୁ ମୁଁ ଆଖୁ ଚୋରି କରିକି ନେଇଯିବି। ବାଘମାମୁ, ମୋତେ ଲାଗୁଛି ସେଇ ଶିଆଳ ଆଜି ଆଉ ଆସିବନି, ଚାଲ ଗୁମ୍ଫାରେ ଯାଇକି ଟିକେ ଆମେ ବିଶ୍ରାମ କରିବା। ଏଇ ତୋତେ ମୁଁ କ'ଣ ପାଇଁ ରଖିଛି, ତୁ ଖାଲି ଖାଇବୁ ଆଉ ଶୋଇବୁ। ତୁ ଯଦି ଭଲକି ଟିକେ ପହରା ଦେଇଥାନ୍ତୁ ତାହେଲେ କ'ଣ ମୋ ଆଖୁ ଗୁଡ଼ା ଚୋରି ହେଇଥାନ୍ତା।
ବାଘ ମାମୁଁ, ବହୁତ ସମୟ ହେଇଗଲାଣି ତ, ମୋତେ ଲାଗୁଛି ସେ ଶିଆଳ ଆଉ ଚୋରି କରିବା ପାଇଁ ଆସିବନି, ସେଥିପାଇଁ ମୁଁ କହୁଥିଲି ଚାଲ ଟିକେ ଗୁମ୍ଫାରେ ବିଶ୍ରାମ କରିବା। ହଉ ତାହେଲେ ଠିକ୍ ଅଛି, ଚାଲ ଚାଲ। ଏଇ ଦୁଇ ଜଣ ତ ଗୁମ୍ଫା ଭିତରକୁ ପଳେଇଲେ, ମୁଁ ଯାଉଛି ଆଖୁ କିଆରରୁ ଆଖୁ ଚୋରି କରିକି ନେଇଯିବି। ଏଇ ମାଙ୍କଡ଼ ଦେଖ, ଆଜି ବି କିଏ ଆଖୁ ଚୋରି କରିକି ନେଇକି ପଳେଇଛି। ଇ ବାବାରେ, ଆଜି ବି କିଏ ଆଖୁ ଚୋରି କରିକି ନେଇକି ପଳେଇଲା, ଏବେ କଣ ହବ? ଆରେ ସେଇ ଦୁଷ୍ଟ ଶିଆଳର ତ ବହୁତ ବୁଦ୍ଧି, ଆମେ ଶୋଇପଡ଼ିଲା ପରେ ଆଖୁ ଚୋରି କରିକି ନେଇଗଲା। ଏଇ ମାଙ୍କଡ଼, ତୁ କିଛି ଭାବ, ଆଉ ମୁଁ ବି କିଛି ଭାବୁଛି। ବାଘ ମାମୁଁ, ମୋ ପାଖରେ ଗୋଟେ ବୁଦ୍ଧି ଅଛି, ଆମେ ଏଇଠି ସିସିଟିଭି କ୍ୟାମେରା ଲଗେଇକି ରଖିବା, ଆଉ ଗୁମ୍ଫା ଭିତରୁ ଦେଖିବା ସେ ଶିଆଳ କେତେବେଳେ ଚୋରି କରିବା ପାଇଁ ଆସୁଛି। କିନ୍ତୁ ସିସିଟିଭି କୋଉଠି ମିଳିବ? ବାଘ ମାମୁଁ, ମୋ ସହିତ ଚାଲ, ମୁଁ ଦେଖିଛି ସିସିଟିଭି କୋଉଠି ମିଳିବ। ପାଖରେ ତ ଦେଖୁଛି କେହି ନାହିଁ, ମୁଁ ଯାଉଛି ଆଜି ସବୁ ଆଖୁ ଗୁଡା କାଟିକି ନେଇକି ପଳେଇବି। ଇରେ ବାବାରେ, ମୋତେ ଧରିବା ପାଇଁ ଆଖୁ କିଆରରେ ସିସିଟିଭି କ୍ୟାମେରା ଲଗେଇଛନ୍ତି। ରୁହ ରୁହ, ଦେଖ ମୁଁ କଣ କରୁଛି। ବାଘ ମାମୁଁ, ଦେଖ ସେଇ ଶିଆଳ ଆଖୁ ଚୋରି କରିବା ପାଇଁ ପଳେଇ ଆସିଛି। ଆରେ ଆରେ, ଇଏ କଣ ଆଖୁ କିଆରରେ ଟ୍ରାକ୍ଟର ଚଲେଇ ମୋ ଆଖୁ ଗୁଡା ନଷ୍ଟ କରିଦେଲାଣି। ଏଇ ମାଙ୍କଡ଼, ଜଲ୍ଦି ଚାଲ, ନହେଲେ ଏ ସବୁ ଆଖୁ ଗୁଡା ନଷ୍ଟ କରିଦେବ। ଏଇ ଦୁଷ୍ଟ ଶିଆଳ, ତୁ ମୋର ସବୁ ଆଖୁ ନଷ୍ଟ କରିଦେଲୁ, ରହ ମୁଁ ତୋତେ ଛାଡ଼ିବିନି। ବାଘ ମାମୁଁ, ମୋତେ ଛାଡ଼ିଦିଅ, ମୋର ବହୁତ ଭୁଲ ହେଇଯାଇଛି, ମୁଁ ଆଉ କେବେ ବି ଆଖୁ ଚୋରି କରିବା ପାଇଁ ଆସିବିନି। ଏଇ ତୁ ତ ସବୁ ଆଖୁ ଗୁଡ଼ା ନଷ୍ଟ କରିଦେଲୁ, ଆଉ କ'ଣ ଚୋରି କରିବୁ ଯେ ଆସିବୁ? ଦୁଷ୍ଟ ଶିଆଳ, ତୋତେ ମୁଁ ଆଜି ଛାଡ଼ିବିନି, ତୋତେ ଆଜି ମୁଁ ଭଲ କି ଶିକ୍ଷା ଦେବି। ବାଘ ମାମୁଁ, ମୋତେ ଛାଡ଼ିଦିଅ, ଛାଡ଼ିଦିଅ ବାଘ ମାମୁଁ, ଛାଡ଼ିଦିଅ ମୋତେ। ବାଘ ମାମୁଁ, ୟାକୁ ଭଲ କି ଶିକ୍ଷା ଦିଅ, ୟାକୁ ଜମା ଛାଡ଼ନି। ଦୁଷ୍ଟ ଶିଆଳ, ଏବେ କେମିତି ଲାଗୁଛି, ମଜା ଆସୁଛି ତ? ବାଘ ମାମୁଁ, ମୋତେ ଛାଡ଼ିଦିଅ, ଛାଡ଼ିଦିଅ ବାଘ ମାମୁଁ, ମୋତେ ଛାଡ଼ିଦିଅ।